କେବେ ହେଲେ ଈଶ୍ୱରଙ୍କ ବ୍ୟତୀତ ଆଉ କାହାଠାରୁ ସମର୍ଥନ, ସାହାଯ୍ୟ, ସୁଖ, ସ୍ୱାଚ୍ଛନ୍ଦ୍ୟ ଲୋଡ଼ିବାକୁ ଆଶା ରଖ ନାହିଁ। କେବେ ହେଲେ ଈଶ୍ୱରଙ୍କ ବ୍ୟତୀତ ଆଉ କାହାଠାରୁ ସମର୍ଥନ, ସାହାଯ୍ୟ, ସୁଖ, ସ୍ୱାଚ୍ଛନ୍ଦ୍ୟ ଲୋଡ଼ିବାକୁ ଆଶା ରଖ ନାହିଁ। ଏହା ହିଁ ଜୀବନର ଶେଷ ସତ୍ୟ। ତୁମେ ଯାହାକୁ ମୁଁ ବୋଲି କହୁଛ, ତାହା ତୁମର ଅହଙ୍କାର। ତୁମର ଯଥାର୍ଥ ସତ୍ତା ହେଉଛି ଭଗବାନ। ସବୁକିଛି ଲାଗି, ଏପରିକି ସବୁଠାରୁ ବସ୍ତୁଗତ ଉଦ୍ଦେଶ୍ୟ ପୂରଣ ଲାଗି ଭଗବାନଙ୍କ କୃପା ଉପରେ ଦୃଢ଼ ଆସ୍ଥା ଓ ବିଶ୍ୱାସ ରଖିପାର। ସବୁକିଛି ଲାଗି, ଏପରିକି ସବୁଠାରୁ ବସ୍ତୁଗତ ଉଦ୍ଦେଶ୍ୟ ପୂରଣ ଲାଗି ଭଗବାନଙ୍କ କୃପା ଉପରେ ଦୃଢ଼ ଆସ୍ଥା ଏବଂ ବିଶ୍ୱାସ ରଖିପାର। ତୁମେ ଯେକୌଣସି କାର୍ଯ୍ୟ କରୁଥାଅ ନା କାହିଁକି, ଯେକୌଣସି ବାଗରେ କରୁଥାଅ ନା କାହିଁକି, ସେ କାର୍ଯ୍ୟରେ ତୁମେ ଯେତେ କୁଶଳତା ଓ କ୍ଷମତା ପଛେ ଅର୍ଜନ କରିଥାଅ, ତୁମକୁ କିନ୍ତୁ କର୍ମଟିର ଫଳକୁ ଭଗବାନଙ୍କ ହାତରେ ଛାଡ଼ିଦେବା ପାଇଁ ହେବ। ତୁମେ ଯେକୌଣସି କାର୍ଯ୍ୟ କରୁଥାଅ ନା କାହିଁକି, ଯେକୌଣସି ବାଗରେ କରୁଥାଅ ନା କାହିଁକି, ସେ କାର୍ଯ୍ୟରେ ତୁମେ ଏତେ କୁଶଳତା ଓ କ୍ଷମତା ପଛେ ଅର୍ଜନ କରିଥାଅ, ତୁମକୁ କିନ୍ତୁ କର୍ମଟିର ଫଳକୁ ଭଗବାନଙ୍କ ହାତରେ ଛାଡ଼ି ଦେବାକୁ ହେବ। If you think you can, you can. ଯଦି ତୁମେ ବିଶ୍ୱାସ କର, ଯଦି ତୁମେ ଚିନ୍ତା କର, ତୁମେ ପାରିବ, ତେବେ ନିଶ୍ଚୟ ପାରିବ। If you think you can not, you cannot. If you think you cannot, you cannot. ଯଦି ତୁମେ ଚିନ୍ତା କର ବା ବିଶ୍ୱାସ କର ତୁମେ ପାରିବ ନାହିଁ, ତେବେ ତୁମେ କଦାପି ପାରିବ ନାହିଁ। ଧନ୍ୟବାଦ।